ଭାଇ, କାଲି ଏତେ ଜୋର ମେଘ ହେଉଛି ନା କାଲି ରାତିରୁ ଭାଇ, ମାନେ କାଲି ମାନେ ଦିନ 4ଟାରୁ ଆଜି ହେଲାଣି ଦିନ 9ଟା, ଭାଇ ମେଘ ହେଉଛି, ଛାଡ଼ୁନାହିଁ। ଭାଇ, ଆମ ନଦୀଟା ପୁରା ଫୁଲ୍ ହେଇଯାଇଛି। ପାଣି ଏତେ ଆସିଛି ଯେ ମାନେ ପୁରା ଫୁଲ୍ ହେଇକି ଗଛ ମଛ ସବୁ ଗଡ଼େଇ ଦେଇଛି। ଚାଲ ଦେଖତେ ଯିବା ହେଲା, ନଦୀର କେତେ ପାଣି ଆସିଛି, କ'ଣ ଅଛି। ଚାଲ, ମୁଁ ତୁମ ସମସ୍ତଙ୍କୁ ଆଗକୁ ଦେଖେଇମି ହେଲା, ଚାଲ ଯିବା। ଭାଇ, କିଏ ଗାଡ଼ିର ତ କିଏ ସାଇକେଲରେ ଯାଉଛି। ଭାଇ, ମୁଁ ତ ସାଇକେଲରେ ଯାଉଛି, ପଛରେ ଅଛି ଛତା। ଭାଇ, ଏପଟେ ଦେଖ, ମେଘ ବି ଆସୁଛି ଆହୁରି ଜୋର। ସେଥିପାଇଁ କିଛି ଆମ ଗାଁ ରାସ୍ତାର ଭିଉ, ଏପଟେ ସେପଟେ ବର୍ଷାର ପୁରା ସବୁଆଡ଼େ ପାଣି ହିଁ ପାଣି। ଏପଟେ ଦେଖ ଭାଇ, ଘୁଷୁରୀ ଛୁଆଟା ଦେଖ କେମିତି ଧାଇଁଛି। ଭାଇ, ପୁରା ଭାଲୁ ଟାଇପ୍ର ଦେଖାହେଉଛି। ଦେଖ, ଏଇ ଛୋଟିଆ ଘୁଷୁରୀଟା ଧାଇଁ ପଳେଇଲା। ତ ଫାଇନାଲି ଭାଇ, ମୁଁ ପାଖାପାଖିରେ ପହଞ୍ଚି ଗଲିଣି, ତ ଆଉ ଅଳ୍ପ ବାଟ। ଭାଇ, ଖାଲି ସାଉଣ୍ଡଟା ଶୁଣ। ଭାଇ, ଧୀରେ ଧୀରେ ଦେଖ, ସାଉଣ୍ଡ ଶୁଣା ହେଉଥିବ। ଭାଇ, ନଦୀର ତମେ ଖାଲି ସାଉଣ୍ଡଟା ଶୁଣ। ଫାଇନାଲି ଦେଖ, ଏଇ ସାଇଡ଼ର ନଦୀ, ଆମ ନଦୀ। ଭାଇ, ପୁଲ ଉପରକୁ ଯାଉଛି। ଭାଇ ସାହାବ, କେତେ ପାଣି ଆସିଛି! ଚାଲ, ମୁଁ ସିଧା ତମ ପୁଲ ଉପରେ ଦେଖାଉଛି। ଏପଟ ଦେଖ ନଦୀଟା, ଏଇଟା ଏପଟ ସାଇଡ଼ର ପୁଲ, ଏପଟ ସାଇଡ଼ର ନଦୀ। ଚାଲ, ମୁଁ ଦେଖାଉଛି ହେଲା କେତେ ପାଣି ଆସିଛି। ଭାଇ, ଫାଇନାଲି ଆସିକି ଭାଇ ମୁଁ ନଦୀରେ ପହଞ୍ଚି ଯାଇଛି। ଭାଇ, ସାଉଣ୍ଡଟା ତ ଶୁଣିକି ତମେ ଜାଣିପାରୁଥିବ କି ଲେଭଲର ପାଣି ଆସୁଛି ହେଲା। ତ ତମକୁ ମୁଁ ଦେଖେଇବି ଏବେ। ଭାଇ, ଟୁପୁ ଟୁପୁରୁ ମେଘ ବି ପକେଇଲାଣି, ଆଉ ଏପଟେ ଦେଖ ମେଘ ବି ଆସିଲାଣି। ତ ଫାଇନାଲି ଦେଖ, ଆର କିଛି ଏମିତି ଭିଉ ହେଲା। ଆଉ ପାଣି ମାନେ ଭାଇ ବହୁତ ପାଣି। ଏଇ ଦେଖ ତଳକୁ, ମାନେ ଏତେ ବି ପାଣି ଯାଏନି। ସେଇଟା ଆମର ଏଇଠି ଆମର ମନ୍ଦିରଟା ତିଆରି ହେଉଥିଲା, ହେଇପାରୁନାହିଁ। ଏତେ ବି ଆମର ଏପଟର ପାଣି ଆସେନି। ମାନେ ଆଜି ବହୁତ ପାଣି। ଏପଟ ଗୋଟେ ସାଇଡ଼୍ର ନୁହେଁ, ଦୁଇ ସାଇଡ଼୍ର ମୁଁ ଦେଖେଇ ଦେଉଛି। ଏପଟ ସାଇଡ଼୍ର ଖାଲି ଦେଖ ହେଲା। ଭାଇ, ଗଛ ଫଛ ସବୁ ବାଙ୍କି ବୁଙ୍କାକି ଯାଇଛି ପାଣି। ଏଇ ଦେଖ, କିଛି ଏମିତି ଭିଉ ନଦୀର। ଭାଇ, କ'ଣ ପାଖର ଦେଖିବାକୁ ଚାହୁଁଛ? ପାଖର ଦେଖିବା ପାଇଁ ଚାହୁଁଛ ତ ଚାଲ, ମୁଁ ତୁମକୁ ପାଖର ବି ଦେଖାଉଛି ତାର ଭିଉ ହେଲା। ଆଉ ଏଇଟା ଦେଖ, କିଛି ପାଖର ଭିଉ, ମାନେ ପାଖର ଏପରିକା କିଛି ଦେଖାହେଉଛି। ଭାଇ, ମୁଁ ସେପଟକୁ ଯାଇ ଭିଡ଼ିଓ ବନେଇଥାନ୍ତି, ହେଲେ ଏପଟେ ଏତିକି ପାଣି ଚାଲିଛି ଯେ ସେପଟକୁ ମୋତେ ପାର ଏତେ ଡର ମାଡ଼ୁଛି। ଭାଇ, କିଛି ଲୋକ ଜାଲ ବି ପକାଉଛନ୍ତି, ସେଇ ଭସା ପାଣିରେ ବି ଜାଲ ପକେଇ ମାଛ ଧରୁଛନ୍ତି। ଭାଇ, କେମିତି ଧରୁଛନ୍ତି ମୁଁ ସେଟା ତ ଜାଣିନାହିଁ, ହେଲେ ମାଛ ତାଙ୍କର ପଡ଼ୁଛନ୍ତି ନା ନାହାନ୍ତି ସେତିକି ଜାଣିନି। ହେଲେ ବହୁତ ଲୋକ ବି ଏଠି ଠିଆ ହେଇକି ପାଣି ଦେଖୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ନଦୀର ଏତେ ପାଣି ଅଛି। ମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ବନ୍ୟାର ବହୁ ଆଠୁ ବି ଅଧିକା ଆସିଥିଲା, ହେଲେ ଏବେ ଟିକେ ତାଠୁ ଟିକେ କମ୍ ଆସିଛି, ହେଲେ ତଥାପି ବହୁତ ପାଣି ଆସିଛି। ମୁଁ ଯେଉଁ ପ୍ରଥମ ଥର ପାଇଁ ଦେଖେଇଥିଲି, ସେ ପୁଲ ଉପରେ ଥାଇ ଭିଡ଼ିଓ କରୁଥିଲି। ଚାଲ, ଦେଖୁଛି ସେ ପୁଲଟା। ଭାଇ, ଏଇଟା ରହିଲା ସାମ୍ନାରେ, ଯେ ପୁଲ ଉପରେ ଠିଆ ହେଇକି ମୁଁ ଭିଡ଼ିଓ କରୁଥିଲି, ମାନେ କହିଥିଲି କି ଯାଇ ପାଖରେ ଦେଖେଇବି। ଏଇଟା ଦେଖ ସେ ପୁଲ, ଯାହା ଉପରେ ମୁଁ ଭିଡ଼ିଓ ବନେଇଲି। ତ ଗାଇସ୍, ଫାଇନାଲ ତ ତୁମକୁ ମୁଁ ଦେଖେଇଦେଲି ଆମ ନଦୀର କେତେ ପାଣି। ଭାଇ, ସମସ୍ତ ଗାଁରେ ନିହାତି ଏମିତି ଗୋଟେ ନା ଗୋଟେ ନଦୀ ଥିବ, ଯେଉଁ ନଦୀର ବହୁତ ପାଣି ଆସେ, ମାନେ ବହୁତ ପାଣି ବି ଆସେ, ବହୁତ ଗାଁ ବି ଭାସିଯାଏ। ଭାଇ, ଆମର ତ ଗାଁ ଫାଁ ଭାସି ନାହିଁ, ବାସ୍ ପାଣିଟା ବହୁତ ଜୋର ଆସିଛି। ଆଉ ଏଇଠି ଭାଇ ଆମର ଠାକୁର ବି ରୁହନ୍ତି। ଆଉ ଏଇ ଜାଗାଟା ହେଲା ଆମ ଖୁଣ୍ଟାରେ, ମାନେ ଉଦଳା ବାରିପଦା ଗଲାବେଳେ ଖୁଣ୍ଟା ନାଁ ତ ତମେ ଯଦି ଶୁଣିଥିବ ଶୁଣିଥିବ, ମାନେ ମୁଁ ଜାଣିନାହିଁ, ହେଲେ ଏଇ ଜାଗାଟା ଖୁଣ୍ଟାରେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବ। ଯଦି ଫେସବୁକ୍ରେ ଦେଖୁଛ, ତାହେଲେ ଫଲୋ ନିହାତି କରିଦେବ।